ଜୋର ଦେଇକରି କେତେ କେବଠାନୁ ଏନ୍ତା ଯାଏସ? ଏଇଟା ବହୁତ ଦିନ ଆଜ୍ଞା ଏନ୍ତା ହେଇକରି ତାର୍ ମାନେ ପିଣ୍ଡ ପୁରୁଷା ସରିଗଲାନ, ଆଉ ବହୁତ ତାର୍ ମାନେ ପିଣ୍ଡ ପୁରୁଷାରୁ ଏଇ ଜିନିଷଟା ଏକା ଏନ୍ତା ହେଇକରି ଅଛେ। ଆଷାଢ଼ ମାସ ଆସି ବୋଲେ ବର୍ଷା ମାସ ଯେତେବେଳେ ଆମର ଆସି ବର୍ଷା ମାସ ହେଲେ ତ ଏଇନ ପାନ ପୁରା ମୁଢ଼େ ଡେଙ୍ଗ ଚାଲୁଥିବ ବହୁତ ବହୁତ ଆଜ୍ଞା। ଆମର ଚାରି ରାସ୍ତାକେ ଦେଖୁନ୍ ତ ଚାରି ଦିଗରେ ତାର୍ ମାନେ କୌଣସି ରାସ୍ତା ନେନ ତ ବୋଲେ ହେ ହେତେବେଳେ କେନ୍ତା କାଣା କରୁଛନ୍? ହେତ୍କି ବେଲିକି ଆର କାଣା ଆଜ୍ଞା, ଯାହାର ଘରେ ସେ ରହିଛନ୍, ଯାହାର ଘରେ ଖାଇବାର ଲାଗି ବି ଥିଲେ ଖାଇସୁଁ, ନେଲେ କଲେ କଲେ ଦେଖୁଥିସୁଁ। ଚାଲ ଠିକ୍ ଅଛେ କି ଖାଇବାରଟା ଆଡ଼ଜଷ୍ଟ କରିକିରି ବି ବର୍ଷା ମାସ ତାରା ରହିଗଲ ଜହ ଟିକେ ଘିନି ଆନିକରି, କିନ୍ତୁ ଯାହାର ଦିହି ପାନ ଖରାପ ହେଇଯିବା ହଠାତ୍ ଡେଲିଭରି ପେସେଣ୍ଟ କର୍ମା ଆଜ୍ଞା ବହୁତ ତକଲିଫରେ ତାର ମାନେ ବହୁତ ଚେଷ୍ଟା କରୁସୁଁ ପହଞ୍ଚାବାର ଲାଗି, ବହୁତ ଅସୁବିଧା ସେଟା। ତ ଏନ୍ତା ଡେଲିଭରି ପେସେଣ୍ଟ କି କେନ୍ ସିରିୟସ୍ ପେସେଣ୍ଟ ଯଦି ଥିବା ତ ଆମେ ବହୁତ ଚେଷ୍ଟା କରୁସୁଁ ସେ ପାନ ଡେଗାବାର ଲାଗି, ତ ଖଟେ ପିଣା ତାମାନେ ବୁହିକରି ପାନ ଟିକେ କମ୍ବା ବେଲେ ସେ ତାହାକେ ଡେଗେଇକରି ହସ୍ପିଟାଲ ନେବାର ପଡ଼ୁଛି।